ଯାଇ ଟିକେ ଅସୁବିଧା ହେଉଥିଲା, ସେ ଦାରି ଖଣ୍ଡେ ଦେଇ ପକେଇ ଦେଇଯାଇଛନ୍ତି ମାନେ ଟିକେ ଅଜା ବିଶ୍ରାମ କରୁଛି, ସେ ଘରେ ଟିକେ କାମ କରିବାକୁ ଟିକେ ପଇସା ଦରକାର। ଅସହାୟ ରୁଗ୍ନ ଅକ୍ଷମ ତଥାପି ସରକାରୀ ଯୋଜନା ସାତ ସପନ, ନା ମିଳିଛି ଆବାସ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ନିଜ ଉଚ୍ଚତାରୁ ବି କମ ପାଲଟଣା ଘରେ କଟୁଛି ନିରଞ୍ଜନଙ୍କ ଦିନ। ବିଦ୍ୟୁତ ଆଲୁଅ ସଂଯୋଗ ନଥିବା ଏହି ଘର ପରି ନିରଞ୍ଜନଙ୍କ ଜୀବନ ମଧ୍ୟ ଅନ୍ଧକାରମୟ। ଗାଁ ଦାଣ୍ଡରେ ହାତରେ ବାଡ଼ି ଧରି ଯାଉଥିବା ବୟସ୍କ ଲୋକ ହେଉଛନ୍ତି ନିରଞ୍ଜନ ବାରିକ। ବୟସ ପାଖାପାଖି 70 ହେବ। ବୟସର ଅପରାହ୍ନରେ ଏବେ ଅସହାୟ ହୋଇପଡ଼ିଛନ୍ତି ନିରଞ୍ଜନ। ପରିଣତ ବୟସରେ ଦିଓଳି ଦିଗଣ୍ଡା ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଘର କହିଲେ ବଣ ଜଙ୍ଗଲ ଭିତରେ ଥିବା ଏହି ଛିଣ୍ଡା ପାଲ କୁଡ଼ିଆ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଥାଏ ଜୀବଜନ୍ତୁଙ୍କ ଭୟ। ରାତି କଥା ତ ନ କହିଲେ ଭଲ। ଆବାସ ପାଇନଥିବା ଏହି ବୃଦ୍ଧଙ୍କ ପାଖରେ ବିଦ୍ୟୁତ ଆଲୁଅ ବି ଅପହଞ୍ଚ। ଘରେ ସେ ଘର ଏ ପବନ ପାଣିରେ ଭାଙ୍ଗିଗଲା, ଆଉ ତ କରିବିଲି କରିପାରୁନି, ପଇସା ପତ୍ର ଅସୁବିଧା। ଆଉ ଇନ୍ଦିରାବାସ ଦେବେ ବୋଲି କହିଲେ ଯେ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ଭତ୍ତା 7-8 ଥର କହିଲେଣି ହଁ କରିଦେବା ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ କରିଦେଇନାହାନ୍ତି। 1998 ମସିହା ମହାବାତ୍ୟା ପୂର୍ବରୁ ନିଜର ଭିଟା ମାଟି ଛାଡ଼ି ନିରଞ୍ଜନ ଗୋବିନ୍ଦା ପୋଖରୀ ଗାଁରେ ବସବାସ ଆରମ୍ଭ କରିଥିଲେ। ମାତ୍ର ଏଯାଏଁ ସରକାରୀ ସୁବିଧା କହିଲେ କିଛି ବି ନାହିଁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ନା ଭତ୍ତା ମିଳିଛି ନା ବାସ। ଖରା ବର୍ଷା ଶୀତ କାକରରେ ଏହି ଛିଣ୍ଡା ପାଲ ତଳେ କଟୁଛି ଜୀବନ। ଯେହେତୁ ତାଙ୍କର ଜେଗା ନାହିଁ କି ଜମିବାଡ଼ି ନାହିଁ, ତାଙ୍କର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟର ଆଇ କାର୍ଡ଼ ନାହିଁ, ସେ ଯେହେତୁ ଜଙ୍ଗଲ ଏରିଆରେ ଭଙ୍ଗା କୁଡ଼ିଆରେ ପାଲ ପକାଇ ରହିଛନ୍ତି। 1999 ମସିହାରୁ ରହିଲେଣି ସେ ଆସିକି, ସେ ମାଗି ଯାଚିକି ଖାଉଛନ୍ତି, ଗାଁରେ ବୁଲିକି ମାଗି ଯାଚିକି ଖାଆନ୍ତି। ବର୍ଷାରେ ସେ ସେମିତି ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛନ୍ତି, କାଦୁଅ ଇଏରେ ଇଏ ହିନସ୍ତା ହେଉଛନ୍ତି, ଓଦା ମୁଦା ହେଇକି ପଡ଼ିକି ରହିଛନ୍ତି। ଅସହାୟ ନିରଞ୍ଜନକୁ ଆଖପାଖର ଲୋକେ ଯାହା କିଛି ଦିଅନ୍ତି ସେତକ ଦାନା ହିଁ ତାଙ୍କର ଆହାର। ଗତବର୍ଷ କିଛି ସ୍ୱେଚ୍ଛାସେବୀ ଅସହାୟ ନିରଞ୍ଜନକୁ ଭେଟିଥିଲେ, ସହଯୋଗର ହାତ ବଢ଼ାଇ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ନିରଞ୍ଜନକୁ ଥଇଥାନ କରିବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବର୍ଷେ ହୋଇଗଲାଣି ପ୍ରଶାସନର ଦୃଷ୍ଟି ନିରଞ୍ଜନଙ୍କ ଉପରେ ପଡ଼ିନି। ଆପଣମାନେ ଜାଣିଥିବେ ପକ୍କା ଘର ତ 2019 ହୋଇଥିଲା, ଯାହା ଯେଉଁ ପ୍ରକାର ଗାଇଡ଼ଲାଇନ୍ ଥିଲା ପ୍ରାୟ ଅଧିକାଂଶ ଗରିବ ଲୋକମାନଙ୍କର ହୋଇପାରିନାହିଁ। ଆଜି ଏବେ ଯେଉଁ ଆବାସ ଯୋଜନା ଆସୁଛି, ଆବାସ ଯୋଜନାରେ ଦେଖାଯିବ ଯଦି କ'ଣ ହୋଇପାରିବ ଦେଖ। ତୁରନ୍ତ ପାଇଁ ରାସନ କାର୍ଡ଼ ଯଦି ନଥିବ ତୁରନ୍ତ ଦେଖାଯିବ, ଏବଂ ବିଭାଗୀୟ କର୍ମଚାରୀଙ୍କ ସହିତ କଥା ହେଇ କେମିତି ହୋଇପାରିବ ତାହା ନିଶ୍ଚୟ ଆମେ ଦେଖିବୁ। ବୟସର ଅପରାହ୍ନରେ ନିରଞ୍ଜନ, ଜୀବନଯାକ ସରକାରୀ ଯୋଜନାରୁ ବଞ୍ଚିତ ଏହି ଅସହାୟ ବୃଦ୍ଧଙ୍କ ପାଇଁ ଏବେ ସହାୟତା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଯଦି ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଦୃଷ୍ଟି ଆକର୍ଷଣ କରିବା ସହିତ ନିରଞ୍ଜନଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ, ହୁଏତ ବାକି ଜୀବନ ସୁଖରେ କାଟିପାରିବେ ନିରଞ୍ଜନ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।